ଜଣେ ମହାନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ ଏସ୍ ଧୋନି କେବଳ ନାମ ନୁହେଁ, ଏକ ବ୍ରାଣ୍ଡ ବି। ତାଙ୍କ ଫ୍ୟାନ୍ସ ମାନେ ମାହିର ଝଲକ ପାଇବାକୁ ପାଗଳ। ଯଦିଓ ମହେନ୍ଦ୍ର ସିଂ ଧୋନି ସୋସିଆଲ ମିଡ଼ିଆରେ ବହୁତ କମ୍ ସକ୍ରିୟ, କିନ୍ତୁ ତାଙ୍କ ଜଡ଼ିତ ଅନେକ ଜିନିଷ ଗଜବ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଥାଏ। ମାହି ପୁଣି ଥରେ ଆଇପିଏଲ୍ 2025ରେ ସିଏସ୍କେ ପାଇଁ ଦେଖିବାକୁ ମିଳିବେ। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସରକାର ଏମ୍ ଏସ୍ ଧୋନିଙ୍କ ସମ୍ମାନାର୍ଥେ 7 ଟଙ୍କିଆ କଏନ୍ ଆଣିବେ ବୋଲି ଦାବି କରାଯାଇଛି। ସରଳ ଭାବରେ କହିବାକୁ ଗଲେ, ଏହି ଦାବି ଅନୁଯାୟୀ ଧୋନିଙ୍କ ନାମରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ କଏନ୍ ଜାରି କରିବ। ଆସନ୍ତୁ ଜାଣିବା ସୋସିଆଲ ମିଡ଼ିଆରେ ପୋଷ୍ଟ ଓ ଦାବିଗୁଡ଼ିକର ସତ୍ୟତା କ'ଣ। ପିଆଇବି ଫ୍ୟାକ୍ଟ ଚେକ୍: ଏହି ଦାବିଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା। ଏହାର ଅର୍ଥ ହେଉଛି ଏମ୍ ଏସ୍ ଧୋନିଙ୍କ ସମ୍ମାନାର୍ଥେ 7 ଟଙ୍କିଆ କଏନ୍ ରିଲିଜ୍ ହେବାର ଖବର ନକଲି। ଏହିଭଳି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ।